ଭଦ୍ରକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ହୃଦଘାତରେ ମୃତ୍ୟୁ। ମୃତକ ହେଉଛନ୍ତି ଦାମୋଦର ଖୁଣ୍ଟିଆ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦାମୋଦର ଭଦ୍ରକ ବ୍ଲକରେ 2019 ମସିହା ଡିସେମ୍ବର ମାସରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବ୍ଲକ କଲୋନୀ କ୍ୱାର୍ଟରରେ ରହୁଥିଲେ। ବିଳମ୍ବିତ ରାତିରେ ଭିଡ଼ିଓ ଫୋନ୍ ଯୋଗେ ଅସୁସ୍ଥତା ନେଇ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀ ତାଙ୍କୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।